ଗୋପାଳପୁର ରେ ମଧ୍ୟ ସମାନ ସ୍ଥିତି ରହିଛି, କାହିଁକି ନା ଯେଉଁଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଯେମିତିକି ସୂଚନା ରହିଛି ଯେ ଯେଉଁଭଳି ଭାବରେ ଯେହେତୁ ସାମୁଦ୍ରିକ ବାତ୍ୟା ଯେଉଁଭଳି ଭାବରେ ଅସାନୀ ତାର କରାଳ ରୂପ ଗୋପାଳପୁରରୁ ଅତି ନିକଟତର ହେଇକି ଯିବ, ଅର୍ଥାତ 12 ତାରିଖ ସକାଳୁ ଯେତେବେଳେ ପୁରୀଠୁ 100 ରୁ 125 କିଲୋମିଟର ଦୂରରେ ଯାଇକି ଗତି କରିଯିବ, କିନ୍ତୁ ଗୋପାଳପୁରରୁ ମାତ୍ର 74 କିଲୋମିଟର ପାଖରେ ଅତି ନିକଟରେ ମଧ୍ୟ ଗତି କରିବାର ଯେଉଁଭଳି ଭାବରେ ସମ୍ଭାବନା ରହିଛି, ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ସମୟରେ ଗୋପାଳପୁର ସବୁ ବନ୍ଦରକୁ ରାଜ୍ୟର ଯେଉଁଭଳି ଭାବରେ 2 ନମ୍ବର ସଂକେତ ଜାରି କରାଯାଇଥିବା ବେଳେ ଗୋପାଳପୁରକୁ 3 ନମ୍ବର ସଂକେତ ଜାରି କରାଯାଇଛି, ଏବଂ ବିଶେଷ କରିକି କେମିତି ସମୁଦ୍ର ଭିତରକୁ ଆଉ ମତ୍ସ୍ୟଜୀବୀମାନେ ଯିବେନି, କାହିଁକିନା ଚିନ୍ମୟ ଗତକାଲିର ସବୁଠାରୁ ବଡ଼ ଖବର ଏହା ଥିଲା ଯେ ଯେଉଁଭଳି ଭାବରେ ମତ୍ସ୍ୟଜୀବୀମାନେ ଗତକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ସେମାନେ ସମୁଦ୍ର ଭିତରେ ଥିଲେ, ଏବଂ ସମୁଦ୍ର ଭିତରେ ଥାଇକି ସେମାନେ ଯେଉଁଭଳି ଭାବରେ ବିପଦକୁ ନିମନ୍ତ୍ରଣ କରିଥିଲେ, ଅର୍ଥାତ୍ ଯେଉଁଭଳି ଭାବରେ ଡଙ୍ଗା କାହାର ବୁଡ଼ି ଯାଇଥିଲା, କାହାର ଡଙ୍ଗା ଲେଉଟି ପଡ଼ିଥିଲା, ଯେମିତିକି ଆର୍ଯ୍ୟପଲ୍ଲୁ ଆଜି ସକାଳୁ ଗୋଟିଏ ଚିତ୍ର ଆସିଥିଲା ମଧ୍ୟ ଯେ ଯେଉଁଭଳି ଭାବରେ ଡଙ୍ଗା ଲେଉଟି ପଡ଼ିଥିଲା ଏବଂ 5 ଜଣ ମତ୍ସ୍ୟଜୀବୀ ମଧ୍ୟ ଅଳ୍ପ ଟିକରେ ମଧ୍ୟ ବଞ୍ଚିଯାଇଛନ୍ତି, ତ ଏ କ୍ଷେତ୍ରରେ ଯଦି ଦେଖିବା ଗୋପାଳପୁରର ବର୍ତ୍ତମାନ ହଜାର ହଜାର ମତ୍ସ୍ୟଜୀବୀ ଏବଂ ଶହ ଶହ ଡଙ୍ଗା ମଧ୍ୟ ଆପଣ ଦେଖୁଛନ୍ତି, ମୋ ସହଯୋଗୀ ଶୁଭେନ୍ଦୁ ସେ ଚିତ୍ର ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ଗୋପାଳପୁର ବେଳାଭୂମିର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଡଙ୍ଗା ରହିବା କଥା ତା'ର ଆହୁରି ଉପରକୁ ମଧ୍ୟ ଡଙ୍ଗା ଆଣିକି ମତ୍ସ୍ୟଜୀବୀମାନେ ରଖିଛନ୍ତି, ସେମାନଙ୍କର ଜାଲକୁ ମଧ୍ୟ ବାନ୍ଧିଛନ୍ତି, କାହିଁକିନା ଆର୍ଯ୍ୟପଲ୍ଲୀରେ ଯେମିତିକି ଗୋପାଳପୁରରୁ ମାତ୍ର 2 କିଲୋମିଟର ଦୂର ଆର୍ଯ୍ୟପଲ୍ଲୀରେ ପାଖାପାଖି 5ରୁ 6ଟି ଡଙ୍ଗା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି, ଭାଙ୍ଗିଯିବାର ଖବର ମଧ୍ୟ ଆସୁଛି, ସେହି ଭିତରୁ 2ଟି ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଗର୍ଭଗୃହକୁ ଚାଲିଯାଇଛି। ଏ କ୍ଷେତ୍ରକୁ ଯଦି ଦେଖିବା ବିଶେଷ କରିକି ହୁଏତ ଏଇ ଆସାନୀ ବାତ୍ୟା ହୁଏତ ଲୋକଙ୍କ ଉପରେ ବା ସମ୍ପୂର୍ଣ୍ଣ ଭାବେ ବଡ଼ କ୍ଷୟକ୍ଷତି ନ କରିପାରେ, କିନ୍ତୁ କ୍ଷୟକ୍ଷତି ଏହା ମଧ୍ୟ ଆକଳନ କରିପାରିବା ଯେ ହୁଏତ ଚାଷୀ କଳ ଗୋଟିଏ ପଟେ, ଅନ୍ୟପଟେ ଯେଉଁ ସାମୁଦ୍ରିକ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେହି ମତ୍ସ୍ୟଜୀବୀମାନଙ୍କର ଜୀବିକା ଗୋଟିଏ ପଟେ, ଯେଉଁ ଡଙ୍ଗାମାନ ରହିଛି, ଯେଉଁ ମୂଲ୍ୟବାନ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଡଙ୍ଗା ରହିଛି, ତ ୟାକୁ ନେଇକି ମଧ୍ୟ କେଉଁଠି ନା କେଉଁଠି ବିଶେଷ କରିକି ସେମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି।